ଭଗବାନଙ୍କୁ ବିଦାୟ କଲାବେଳେ ସବୁ କେହି ସକାଳୁ ସବୁ ଆସି ଏଠି ଏକଜୁଟ ହୋଇକି କେହି ଆଉ ରୋଷେଇବାସରେ କାହାରି କିଛି ମନ ନାହିଁ, କେମିତି କ'ଣ ଏଠି ଠାକୁରଙ୍କୁ ମାଆଙ୍କୁ ବିଦାୟ କରିବେ ସବୁ, ସେଇଥିପାଇଁ ସବୁ ଘରଦ୍ୱାର ସବୁ ଛାଡ଼ି ଆସି ଏଇ ମାଆ ମନ୍ଦିରରେ ଆସି ସବୁ ଠିଆ ହେଇଛି। କିଛି ଆଉ ଘର କଥାରେ କିଛି ଭାବୁନି, କ'ଣ କେମିତି ହେବ କ'ଣ କେମିତି ଖାଇବେ ପିଇବେ ସବୁ ଏମିତି ମାଆଙ୍କ ପାଖରେ ଆସି ସମସ୍ତେ ଆମ ସାହିର ଯେତେ ଲୋକ ସବୁ ଆସି ଏକଜୁଟ ହେଇଛୁ। ଆଉ ଆଉ କ'ଣ କହିବି, ଆଉ ମାଆଙ୍କୁ କେମିତି ବିଦାୟ କରିବୁ, ସେଥିପାଇଁ ବି ଇଚ୍ଛା ହେଉନି କେମିତି ସେ ପଳେଇ ଯାଆନ୍ତୁ। ସବୁଦିନ ଏମିତି ଏଇ ଚାରିଦିନ ଆମ ବର୍ଷ ସାରା ହୁଅନ୍ତା କି ବହୁତ ଖୁସିର ଦିନ, କେତେ ବନ୍ଧୁବାନ୍ଧବ କେତେ ସମସ୍ତେ ଆସି ଏଠି ରହିଛନ୍ତି, ସମସ୍ତେ ମାଆ ବିଦା ହେଉ ମାଆ ବିଦା ହେବେ ରାତିରେ, ଯେତେ ବନ୍ଧୁବାନ୍ଧବ ସବୁ ଆସିଛନ୍ତି ସମସ୍ତେ ନିଜ ନିଜ ଘରକୁ ବି ପଳେଇବେ। ଆମେ ବର୍ଷ ସାରା ଆର ବର୍ଷକୁ ଅନେଇଥିବୁ କେମିତି ଦୁର୍ଗା ପୂଜା ଆସିବ, ମାସ ସାରା ଏଇଭଳିଆ ଖଟୁଥିବୁ ଘରେ ପରିଶ୍ରମ କରୁଥିବୁ, ପୁଣି ଏଇ ଚାରିଦିନ ଏମିତି ଏଇଭଳିଆ ପଳେଇ ଯିବୁ ଜାଣିବି ପାରିବୁ ନା, ପୁଣି ଅନେଇଥିବୁ ଆର ବର୍ଷ ଦୁର୍ଗା ପୂଜା ଆସିବ ଆଜି ସିନ୍ଦୁର ଖେଳିଲେ, ଆଜି ସିନ୍ଦୁର ଖେଳ ହେଲା, ସିନ୍ଦୁର ଖେଳର କିମ୍ବଦନ୍ତୀ କ'ଣ, ତଥାପି କେତେ ବର୍ଷର ମେଢ ଆଜ୍ଞା, କେତେ ବର୍ଷର ଠାକୁର ଆମର ଏଠି ବଙ୍ଗାଳୀ ସାହି, ଆମେ ସବୁ ବେଙ୍ଗଲୀ ମାନେ ରହିଛୁ, ଆମର ବେଙ୍ଗଲୀ ପରମ୍ପରାରେ ମାଆଙ୍କର ପୂଜା ହେଉଛି, ଆଉ ସପ୍ତମୀ ଦିନ ସପ୍ତମୀ ପୂଜା ହୁଏ, ଅଷ୍ଟମୀ ଦିନ ଅଷ୍ଟମୀ ପୂଜା, ତାପରେ ଅଷ୍ଟମୀ ପୂଜା ସରିଲା ପରେ ତାରିଣୀ ବ୍ରତ ହୁଏ, ତାରିଣୀ ବ୍ରତ ପରେ ଆମର ସନ୍ଧି ପୂଜା ହୁଏ, ମାଆଙ୍କର ଯେଉଁ ସନ୍ଧି ପୂଜା ସେଇଟା ହୁଏ, ନବମୀ ଦିନ ନବମୀ ପୂଜା ହୁଏ, ଆଉ ନବମୀ ପୂଜା ପରେ ନବକନ୍ୟା ମାଆଙ୍କର ଯେଉଁ ନଅଟି ରୂପ ନେଇକି ଯେଉଁ ନଅ ଦିନ ହେଲା ଯେଉଁ ଇଏ ହେଉଛି ମାଆଙ୍କର ସେଇ ପୂଜାଟି ନବମୀ ଛୋଟ ଛୋଟ ଛୁଆଙ୍କୁ ନେଇକିନି ଆମେ ନବକନ୍ୟା ପୂଜା କରୁ, ତାଙ୍କୁ ସିନ୍ଦୁର ପିନ୍ଧାଉ, ତାଙ୍କୁ ଅଳତା ପିନ୍ଧାଉ, ତାଙ୍କୁ ବହୁ ବେଳିଆ ଇଏ କରିକି ଆମେ ତାଙ୍କୁ ପୂଜା କରୁ, ନବରାତ୍ରି ପୂଜା କରୁ। ତାପରେ ଆମର ମହା ଇଏ ହୁଏ, ଝୁଣାପଡ଼ା ହୁଏ, ତାପରେ ବଡ଼ ହୁମ ହବ ନବମୀ ଦିନ, ଦଶମୀ ଦିନ ଆମର ଦଶମୀ ପୂଜା, ତାପରେ ଅପରାଜିତା ପୂଜା, ତାପରେ ବିସର୍ଜନ ପୂଜା ହୁଏ। ଆଜି ଆଜି ହେଲା ସିନ୍ଦୁର ଖେଳଟା ହୁଏ, ବିସର୍ଜନ ପୂଜା ପରେ ଆମର ସିନ୍ଦୁର ଖେଳ ହୁଏ, ସବୁ ବୋହୂମାନେ ଆମେ ଏକଜୁଟ ହେଇକିନି ମାଆଙ୍କ ପାଖରେ ଆମେ ସିନ୍ଦୁର ମାଆଙ୍କୁ ଅର୍ପଣ କରିକିନି ଆମେ ସମସ୍ତେ ଇଏ କରିକି ପରସ୍ପରକୁ ଲଗେଇକି ଆଶୀର୍ବାଦ ନେଉ, ବଡ଼ମାନଙ୍କୁ ନମସ୍କାର ହେଇକି ବିଜୟା ପ୍ରଣାମୀ କରିକିନି ଆମେ ଆଶୀର୍ବାଦ ନେଉ। ଅପରା ଯେମିତି ଝିଅ ଯେମିତି ବାପ ଘରକୁ ଆସେ, ତାଙ୍କର ଯେଉଁ ରୀତିରିବାଜ ଯେମିତି ସବୁ ରୁହେ, ଆମେ ସେମିତି ସବୁ ସଦମା ବୋହୂମାନେ ଆମେ ସିନ୍ଦୁର ଖେଳ ମାଆଙ୍କୁ ପାଦ ତଳେ ସିନ୍ଦୁର ଅର୍ପଣ କରିକିନି ଆମେ ସବୁ ପରସ୍ପରକୁ ସିନ୍ଦୁର ପିନ୍ଧେଇକିନି ତାଙ୍କୁ ପ୍ରଣାମ କରିକି ତାଙ୍କୁ ଯେଉଁ ଆଶୀର୍ବାଦ ଗ୍ରହଣ କରୁ। ଆଜି ତ ବିଦା ହେଲେ ଆଜି ଦୁଃଖର କଥା, ଆଜି ଏଇ ମାଆଙ୍କୁ ବିଦା କଲାବେଳେ ଆଉ ଧୈର୍ଯ୍ୟ ନଥାଏ, କନକାଞ୍ଜୁଳି ବାନ୍ଧୁ ଯେମିତି ଝିଅକୁ ବିଦା କରନ୍ତି ମାଆମାନେ କନକାଞ୍ଜୁଳି ବାନ୍ଧିକିରି, ସେଇରକମ ଆମେ ଯେମିତି ଝିଅକୁ ବିଦା କଲା ଭଳିଆ ଆଜି ବିଦା କରୁଛୁ। ଭାରି କଷ୍ଟ ବି ଲାଗୁଛି, ଆଉ ଚାରିଦିନ ହେଲାନି ଯେତେ ଖୁସି ଆନନ୍ଦ ଥିଲା ଆଜି ଟିକେ ମନ କଷ୍ଟ ହେଉଛି ଯେ ମାଆଙ୍କୁ ଆମେ ଏତେ ଇଏରେ ରଖିଥିଲୁ, ଆଜି ଝିଅ ରକମ ବିଦା କରିବୁ। ପୁଣି ଆଠ ଦିନ ପରେ ଯେମିତି କନକାଞ୍ଜୁଳି କ୍ଷୀରି ଯେମିତି ହୁଏ ମା, ଯେମିତି ଝିଅମାନଙ୍କର ଯେମିତି ଅଷ୍ଟମଙ୍ଗଳା ସେଇ ରକମ ଆମର କ୍ଷୀରି ବି ବଣ୍ଟା ହୁଏ କରିକିନି ଗାଁ ସାରା କ୍ଷୀରି ବାଟୁ ରକମ ରହିଛି। ଦୁଇଶହ ମତରେ ଆମେ କେତେ ଦିନର ପୂଜା, ଦୁଇଶହ ପାଖାପାଖି ହେଇଗଲାଣି, ଦୁଇଶହ ବର୍ଷର ପୂଜା, ଆମେ ସବୁ ଜନ୍ମ ହେଇଯାଇଥିଲୁ, ଆମ ବାପା ମା ଦୁଇଶହ ବର୍ଷ ହେଲା ଏଠି ପରମ୍ପରାରେ ବଙ୍ଗାଳୀ ଇଏରେ ପୂଜା ପ୍ରସ୍ତୁତି ଚାଲିଛି। ତାପରେ ମୁଁ ବାହା ହେଇଯାଇଛି, ମୋର ବୟସ ହେଉଛି 65 ବର୍ଷ, ଆଉ ମୁଁ ଓଡ଼ିଆ ବି କିଛି ଜାଣେ, ବଙ୍ଗାଳୀ ବି କିଛି ଜାଣେ। ତାପରେ ଆମ ଠାକୁର ବାବା ହରିକା ଥିଲେ, ଠାକୁମା ହରିକା ଥିଲେ, ସେମାନେ ଯେଉଁ ପଦ୍ଧତିରେ ସବୁ ପୂଜା କରନ୍ତି ଏବେ ବି ସେଇ ପଦ୍ଧତିରେ ଚାଲିଛି। ଆଜି କାଲି ବିଜୟା ଦଶମୀ ଗଲା, ଆଜି ଭସାଣୀ, ତାପରେ ଆଜି ସବୁ ସିନ୍ଦୁର ଖେଳ ହୁଏ, ବହୁତ ନିୟମ ଇଏରେ ଚାଲେ। ଆଜି ମାଆଙ୍କୁ ବିଦାୟ ଦେବାକୁ ଆମର ଜମା ଇଚ୍ଛା ହେଉନି, ବହୁତ ଦୁଃଖରେ ଆମେ ମାଆଙ୍କୁ ବିଦାୟ ଦେବାକୁ ଯାଉଛୁ, କିନ୍ତୁ ଆମର ପ୍ରକୃତ ମାଆଙ୍କୁ ଯେମିତି ସବୁବେଳେ ଆମ ପାଖରେ ରଖିବାକୁ ଇଚ୍ଛା କରୁଛୁ। ଯାହା ହେଲେ ମାଆ ତ ଆସିବେ ଚାରିଦିନ ପାଇଁ, ତାପରେ ବିଦାୟ ନେଇକି ଯିବେ, ଆମେ ସେଇ ଧୈର୍ଯ୍ୟ ଧରିପାରୁ ତାଙ୍କୁ ବିଦାୟ ଦେବାକୁ। ଏତିକି କହି ନମସ୍କାର କରୁଛି। ଆମର ଏଠାରେ ଠାକୁର ପୂଜା ଆମେ ଆଶୀର୍ବାଦ ଦେଇଥିଲେ, ଦେଖିଛି ଠାକୁର ପୂଜା ମଧ୍ୟ ଏଟା ଲଡ଼ କରୁ, କିନ୍ତୁ ଆମର ତାର ଆଗେ ଠେକେ
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରକୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2 କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, ଟିଫିନ୍ ବକ୍ସ, ଗ୍ଲାସ୍ ୱାଟର ବଟଲ, ପ୍ଲାଷ୍ଟିକ୍ ଟବ୍ ବା ପ୍ଲାଷ୍ଟିକ୍ ଷ୍ଟୁଲ୍ଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ୍ 2 ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842। ପ୍ରତିଦିନ ଟିଭି ଇନ୍ ଆସୋସିଏସନ୍ ୱିଥ୍ ଆଉଟଡୋର ପାର୍ଟନର ଟରେଣ୍ଟ ଆଡଭର୍ଟାଇଜର୍ସ, ଓଡ଼ିଶାସ୍ ନମ୍ବର ୱାନ୍ ଆଡଭର୍ଟାଇଜମେଣ୍ଟ ଏଜେନ୍ସି, ରେଡିଓ ପାର୍ଟନର। 92.7